2025ରେ ହେବ ଭୟାନକ ସୌରଝଡ଼, ଇଣ୍ଟରନେଟର ସର୍ବନାଶ ହୋଇପାରେ। ୱାଶିଂଟନ 12/7ରେ ଆକଳନ କରିଛି, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନିଜ ସୌର ଚକ୍ରର ଚରମ ସ୍ଥିତି ଆଡ଼କୁ ବଢ଼ିବାରେ ଲାଗିଛି। ଏଥିପାଇଁ 2025ରେ ଭୟାନକ ସୌରଝଡ଼ ସୃଷ୍ଟି ହେବ ଏବଂ ଏହା ଇଣ୍ଟରନେଟ ପାଇଁ ବିନାଶକାରୀ ହେବ ବୋଲି କେତେକ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ କୌଣସି ଟିପ୍ପଣୀ ଲେଖିନାହିଁ। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ମୁତାବକ, 2025ରେ ଆସିବାକୁ ଥିବା ଏହି ସୌରଝଡ଼ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା ଅକଳ୍ପନୀୟ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। ଏଥିସହିତ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଏସ୍ ଅବଦୁ ଜ୍ୟୋତି କହିଛନ୍ତି, ଅତି ଚରମ ପର୍ଯ୍ୟାୟର ସୌରଝଡ଼ ସମ୍ଭାବନା ଥିବାରୁ ଏହାର କ୍ଷୟକ୍ଷତି କେତେ ବ୍ୟାପକ ହେବ, ତାହା ଅନୁମାନ କରିହେବ ନାହିଁ ଏବଂ ସୌରଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ ତଥା ପାୱାର ଗ୍ରିଡ୍ ବିଫଳ ହୋଇଯିବ ବୋଲି ମଧ୍ୟ କେତେକ ବିଶେଷଜ୍ଞ କହିଛନ୍ତି। ଯଦି ଏହିଭଳି କିଛି 2025ରେ ହୁଏ, ତେବେ ଇଣ୍ଟରନେଟ ସେବା ସର୍ବନାଶ ହୋଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଯଦି ଏହିଭଳି 2025ରେ ଭୟାନକ ସୌରଝଡ଼ ସୃଷ୍ଟି ହୁଏ, ତେବେ ଯାହାକି ବିଶ୍ୱ ପାଇଁ ଏକ ବଡ଼ ବିପତ୍ତି ବୋଲି ଆଶଙ୍କା କରାଯାଉଛି ଏବଂ ଏକ ରିପୋର୍ଟ ମୁତାବକ, 2025ରେ ଆସୁଥିବା ଏହି ସୌରଝଡ଼ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥାକୁ ଅକଳନୀୟ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ପଡ଼ିନାହିଁ। ଏବଂ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଏସ୍ ଆବଦ ଜ୍ୟୋତି କହିଛନ୍ତି, ଅତି ଚରମ ପର୍ଯ୍ୟାୟର ସୌରଝଡ଼ ସମ୍ଭାବନା ଥିବାରୁ ଏହାର କ୍ଷତି କେତେ ପରିମାଣରେ ହେବ, ତାହା ଅନୁମାନ କରିହେବ ନାହିଁ। ତେବେ ଏହି ତଥ୍ୟ ୱାଶିଂଟନ ଆକଳନ କରିଛି।